ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ପ୍ରେତକୁ କେମିତି ଆହ୍ୱାନ କରାଯାଏ, ଯାହାର ମାଧ୍ୟମ ଦେଇ ପ୍ରେତକୁ ଆହ୍ୱାନ କରାଯାଏ, ତାକୁ ଆଜ୍ଞା ମିଡିୟମ କୁହାଯାଏ ବା ମାଧ୍ୟମ କୁହନ୍ତି। କୌଣସି ଏକ ମାଧ୍ୟମ ଦ୍ୱାରା ପ୍ରେତକୁ ମଧ୍ୟ ଆହ୍ୱାନ କରାଯାଇପାରେ। ତାକୁ ଯିଏ କରେ, ପ୍ରେତକୁ ଯିଏ ଆହ୍ୱାନ କରେ, ସେ ତତ୍ତ୍ୱକୁ ଯିଏ ଜାଣେ, ତା ଦେହରେ ଯିଏ ସାଧନା କରିଛି, ପ୍ରେତର ସମସ୍ତ ଚରିତ୍ରକୁ ଯିଏ ମୂଳରୁ ଶେଷ ପର୍ଯ୍ୟନ୍ତ ଜାଣିକରି ତାକୁ ସାଧନ କରିଥାଏ, ସିଏ ହିଁ କେବଳ ପ୍ରେତକୁ ଆବାହନ କରିପାରିବ। ପ୍ରେତକୁ ଅର୍ଥାତ୍ ସୂକ୍ଷ୍ମ ଜଗତରୁ ସ୍ଥୂଳ ଜଗତ ପର୍ଯ୍ୟନ୍ତ ଆଣିପାରିବ ବା ଆବାହନ କରିପାରିବ କେବଳ ସେ କିଏ ନା ପ୍ରେତ ତତ୍ତ୍ୱବିତ୍। ଅର୍ଥାତ୍ ପ୍ରେତର ସମସ୍ତ ଚରିତ୍ରକୁ ସେ ଭଲ ଭାବେ ବୁଝିଥିବା ଦରକାର, ଭଲ ଭାବେ ଜାଣିଥିବା ଦରକାର, ତାର ସମସ୍ତ ଜ୍ଞାନ ରହିଥିବା ଦରକାର। ଏବଂ ଏ ପ୍ରେତକୁ ଆବାହନ କରିବା ଇଏ ହେଉଛି ଏକ କଠିନତମ କାର୍ଯ୍ୟ। ଇଏ ବହୁତ ଯାହା କହନ୍ତି ଅତ୍ୟନ୍ତ ଅତ୍ୟନ୍ତ ଭାବରେ ଦାୟିତ୍ୱପୂର୍ଣ୍ଣ ସମ୍ପାଦନ କରି ଅତ୍ୟନ୍ତ ରିସ୍କ ଏ ଭିତରେ ରହିଛନ୍ତି। ଏବଂ ଆକୁ ଯିଏ ନ ଜାଣିକିରି ଆଜିର ସମାଜରେ ସୋସିଆଲ ମିଡ଼ିଆରେ ପ୍ରଚାରିତ ହେଉଥିବା ବା ସୋସିଆଲ ମିଡ଼ିଆରୁ ଦେଖିକରି ଯଦି ଆପଣ ଏଭଳି ପଦକ୍ଷେପ ନିଅନ୍ତି, ଦର୍ଶକ ବନ୍ଧୁ, ଆମେ ଆଗରୁ କହି ରଖୁଛୁ, ଯଦି ଆପଣ ଏଭଳି ପ୍ରୟାସ କରନ୍ତି ତେବେ ଆପଣ ମଧ୍ୟ ବିପଦର ସମ୍ମୁଖୀନ ହେବେ ଏବଂ ଆପଣଙ୍କୁ ମୃତ୍ୟୁର ଶୁଭ ସଂକେତ ମଧ୍ୟ ଆସିପାରେ। ଇଏ ପ୍ରେତାତ୍ମା ଯୋ ଯାହାକି ଆପଣ କହୁଛନ୍ତି ପ୍ରେତ, ଇଏ ଆତ୍ମା ହେଉଛି ଏକ ଉର୍ଜା, ଆତ୍ମା ହେଉଛି ଏକ ପିଣ୍ଡ ଯାହା କେବେ ବି ନଷ୍ଟ ହୁଏ ନା। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ। ଆପଣ କହିଲେ ମୁଁ ମରିଗଲି, ମୋର ସବୁ ସରିଗଲା। ନା ନା ନା, ଆପଣଙ୍କ ଶରୀର ନଷ୍ଟ ହେଇଯାଏ କିନ୍ତୁ ଆପଣ ନଷ୍ଟ ହୁଅନ୍ତିନି। ବୋଲେ ଆପଣ କିଏ, ଆପଣ କେଉଁଠୁ ଆସିଛନ୍ତି, ଆପଣ କେଉଁଠିକି ଯିବେ, ଏ ପ୍ରଶ୍ନ ଆପଣ ନିଜକୁ ନିଜେ ପଚାରନ୍ତୁ। ଉଦାହରଣ ଦେଲେ ଆପଣ ନିଶ୍ଚିତ ଭାବରେ ଭଲ ଭାବରେ ଜାଣିପାରିବେ। ଆପଣଙ୍କର ଘର ପାଖରେ ବା ପଡ଼ୋଶୀର ଘରେ ନିଆଁ ଲାଗି ଯାଇଛି। ଘରେ ନିଆଁ ଲାଗିଲା ପରେ ସେଇ ପଡ଼ୋଶୀ ଘରର ସମସ୍ତ ସଦସ୍ୟ ଯେମିତି ଆଉ ଏକ ସୁରକ୍ଷିତ ଘରକୁ ଆପଣେଇ ନେଇଥାନ୍ତି, ସେଇପରିକା ଆପଣ ବିଚାର ଆଣନ୍ତୁ। ଆପଣଙ୍କ ଘର ହେଉଛି ଆପଣଙ୍କ ଶରୀର। ଆପଣଙ୍କ ଶରୀର ଭିତରେ ଯେତେବେଳେ ନିଆଁ ଲାଗିଯାଏ, ଶରୀରକୁ ଯେତେବେଳେ ନିଆଁ ଲଗେଇ ଦିଆଯାଏ, ସେ ସମୟରେ ଶରୀର ଭିତରେ ଥିବା ଅର୍ଥାତ୍ ଘର ଭିତରେ ଥିବା ଗୃହୀ ସମସ୍ତ ସଦସ୍ୟ, ଅର୍ଥାତ୍ ଶରୀର ଭିତରେ ଥିବା ସମସ୍ତ ପ୍ରାଣେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ ସମସ୍ତେ ମିଶି କରିକିନି କୋଉଠିକି ଯାଆନ୍ତି ନା ଆଉ ଏକ ଶରୀର ଭିତରେ ପ୍ରବେଶ କରନ୍ତି।